ମୁଁ ଆଜି ଏମିତି ଗୋଟେ ଆଶ୍ରମରେ ଅଛି ଆଉ ମୋ ପାଖରେ ଜଣେ ଭାଇ ଅଛନ୍ତି ଆଉ ତାଙ୍କର ଏଇ ଆଶ୍ରମଟି ଏଠି ମଣିଷ ପାଖରୁ ନେଇକି ପଶୁ ପକ୍ଷୀ ପର୍ଯ୍ୟନ୍ତ କେହି ଉପାସ ଏଠି ରୁହନ୍ତିନି। ଆଉ ସେ ଭାଇଙ୍କ ସହିତ ଚାଲନ୍ତୁ କଥା ହବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ମୋ ନାଁ ରାଧା ମାଧବ ଦାସ। ଆପଣମାନେ ଜାଣିଥିବେ, ଆଗରୁ ପ୍ରସଞ୍ଜିତ ସାହୁ ଥିଲା, ଦୀକ୍ଷିତ ହେଲା ପରେ ରାଧା ମାଧବ ଦାସ। ମୋ ଘର ଗଞ୍ଜିନା, ବାହାନଗା ବ୍ଲକ। ଆଉ ସେବା ହିଁ ମୋର ଲକ୍ଷ୍ୟ। ଶାସ୍ତ୍ର ଯେମିତି କୁହେ, ମାନବ ସେବା ହିଁ ମାଧବ ସେବା। ସେବାରେ ହିଁ ଠାକୁର ଅଛନ୍ତି। ଠାକୁର କେବଳ ମନ୍ଦିରରେ ନଥାନ୍ତି, ଠାକୁର ସବୁ ଜୀବଜନ୍ତୁଙ୍କ ମଧ୍ୟରେ ଥାନ୍ତି। ଯେମିତି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମୁଁ ସବୁ ପ୍ରାଣୀ ଦେହରେ ଅଛି। ସେବା ହିଁ ମୋର ଲକ୍ଷ୍ୟ। ଯେମିତିକି ମୁଁ କିଛିଟା ୱେଲଫେୟାର କାମ ଷ୍ଟାର୍ଟ କରିଛି, ଯେମିତିକି ଫ୍ରି ହେଲ୍ଥ କ୍ୟାମ୍ପ କରିବା, ଫ୍ରି ବ୍ଲଡ ଡୋନେସନ କ୍ୟାମ୍ପ କରିବା, ଗୋଶାଳା କରିବା, ରାସ୍ତାଘାଟରେ ଯୋଉମାନେ ଆକ୍ସିଡେଣ୍ଟ ହଉଛନ୍ତି ତାଙ୍କୁ ଆଣିକି ଟ୍ରିଟମେଣ୍ଟ କରିବା, ନହେଲେ ନିୟରେଷ୍ଟ ହସ୍ପିଟାଲ ପହଞ୍ଚେଇବା। ଯେମିତିକି ଫ୍ରି ଟ୍ୟୁସନ ଗୋଟେ ଷ୍ଟାର୍ଟ କରିଛି। ସନ୍ଧ୍ୟାବେଳେ ଯୋଉ ଅଭିଭାବକ ମାନେ ତାଙ୍କ ପିଲାମାନଙ୍କୁ ଟ୍ୟୁସନ ଦେଇପାରୁନାହାନ୍ତି, ସେମାନେ ଟ୍ୟୁସନ ପଠେଇ ପାରୁଛନ୍ତି। ଆଉ ଯୋଉମାନେ ଦୁଃଖୀ ରଙ୍କୀ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ, ବିଧବା ମାନଙ୍କୁ ମଧ୍ୟ ମୋର ଯାହା ସକ୍ଷମ ସେଇ ହିସାବରେ ମୁଁ ଗୋଟେ ଭତ୍ତାର ବ୍ୟବସ୍ଥା ମଧ୍ୟ କରିଥିଲି। ଆଉ ଏଇ ଟାଇପର ୱେଲଫେୟାର କାମ କିଛି ହାତକୁ ନେଇଛି। ଯୋଉ ୟୁଥ୍ ପିଲାମାନେ ମଦ ମାଂସରେ ରହିକି କଳିଯୁଗର ପ୍ରଭାବରେ ନଷ୍ଟ ହଉଛନ୍ତି, ସେମାନଙ୍କୁ ମୁଁ ଧୀରେ ଧୀରେ ଆଧ୍ୟାତ୍ମିକ କରେଇ, ମଦ ମାଂସଠୁ ଦୂର କରି, ଏକ ଟିମ୍ କରି, ଟିମ୍ ଦ୍ୱାରା ମୁଁ ଲୋକମାନଙ୍କର ସେବା, ଲୋକମାନେ କେବଳ ଲୋକ ନୁହେଁ, ସବୁ ଜୀବଜନ୍ତୁ ମାନଙ୍କର କେମିତି ମାନେ ସେବା ହେଇପାରିବ। ବାକି ଗଛ ପ୍ଲାଣ୍ଟେସନଠୁ ଆରମ୍ଭ କରିକି ଯୋଉ ଯୋଉ ଏରିଆରେ ଗଛ ନାହିଁ, ସେ ସେ ଏରିଆରେ ବି ଆମେ ଗଛ ଲଗାଉଛୁ, ଯେମିତି ପ୍ରକୃତିର ରିଷ୍ଟ୍ରକ୍ଚର ହେଇପାରିବ। ଯେମିତି ଖରା ହେଲେ ଆମେ ଟିକେ ଗଛ ପାଉନୁ। ତ ଏଇ ସବୁ ଜିନିଷ ଉପରେ ଧ୍ୟାନ ରଖି ସେବା ଜାରି ରଖିଛି। ବାକି ସବୁ ମଣିମାଙ୍କର ଇଚ୍ଛା, ସବୁ ସେଇ ରାଧାରାଣୀଙ୍କର କୃପା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।